ହ୍ୟାଲୋ ହାଏ ନମସ୍ତେ ଦର୍ଶକ ବନ୍ଧୁ, ଓଡ଼ିଆ ମାୟା ସିରିଏଲ୍ର ରୁଦ୍ରୀ ଏବଂ ତାରାତାରାଣୀ ସିରିଏଲ୍ର କୁନି ତାରିଣୀ ଜବରଦସ୍ତ ଡ୍ୟାନ୍ସ କଲେ ଏକାଠି ହୋଇ ସୁଟିଂ ସେଟ୍ରେ। ଆସନ୍ତୁ ଦର୍ଶକ ବନ୍ଧୁ କିଛି ଝଲକ ଭିଡ଼ିଓ ଦେଖିନେବା। ତାହା ପୂର୍ବରୁ ବା ଦେଖିନେବା ପୂର୍ବରୁ ଆପଣମାନଙ୍କୁ ରୁଦ୍ରୀ ଏବଂ କୁନି ତାରିଣୀଙ୍କ ଆକ୍ଟିଂ ଯଦି ଭଲ ଲାଗୁଥାଏ ସିରିଏଲ୍ ଗୁଡ଼ିକରେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବା ସହିତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ୍ରେ ଦେଖିବାକୁ ପାଇବେ। ଦର୍ଶକ ଆସନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା।